આવજે બની મામ હરું તારે મામ હરું જીવ આવરી જગતપુર પાખ રોડ રે નેલ્લુ એટો કેડી કાંદુ નાદી મો ભોણી ભી નાઈ જાન કાંદુ છે ના ଏବେ ଆସିଗଲା ଦ ମୋଷ୍ଟ ପେନ୍ଫୁଲ୍ ମୋମେଣ୍ଟ ବିଦାୟ ମୋର ବିଦାୟ ମୋତେ ବିଦାୟ କରିଦେଉଛନ୍ତି କହୁଛନ୍ତି ଜଲ୍ଦି ପଳା କେହି ଟିକେ କାନ୍ଦୁ ନାହାନ୍ତି ମୋ ଭଉଣୀ ବି ନାହିଁ କାନ୍ଦୁଛୁ ନା ହସୁଛୁ ପଳଉଛୁ ବୋଲି ଖୁସି ଭାରି ଖୁସି ସବୁ ନାଇଁ ଜାଣି ରହିଯା ଆଉ ଆସିବି ଆଉ ଆଉଥରେ ଆଉ ତୋ ବାହାଘରକୁ କିଛି ବି ଆଉ କିଛି ନାହିଁ ମୋ ବାହାଘର ଯାଇକି ଆଉ ଆଉ ଜଗତପୁର ପାଖ ରୋଡ଼ରେ ନେଲୁ ଏଇ ଯେଉଁ ରାସ୍ତାରେ ବିକ୍ରି ହେଉଛି କଡ଼ରେ ବିସ୍କିଟ୍ ଛୋଟ ଛୋଟ ବିସ୍କୁଟ୍ ବଢ଼ିଆ ଟେଷ୍ଟି ଅଛି ତ ଫାଇନାଲି ଘରେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ କ୍ୱାର୍ଟର ଘରେ ତ କାଲିଠାରୁ ପୁଣି ଚାଲିବ ରେଗୁଲାର ଲାଇଫ ନର୍ମାଲ ଲାଇଫ ହାଉସ ୱାଇଫ୍ ଲାଇଫ ଆଉ ଆହୁରି ରହିଥାନ୍ତୁ ଆହୁରି ରହିଥାନ୍ତୁ ମାମୁଁ ଘରେ ଆହୁରି ରହିଥାନ୍ତୁ ପାଠ ପଢ଼ିବନି ମାମୁଁ ଘରେ ରହିବୁ ଖାଲି ଆଉ ପାଠ କିଏ ପଢିବ ଏଠି କେତେ ଦିନ ରହିଲୁ ତୁ କେତେ ଦିନ ରହିଲୁ କହୁ କେତେ ଦିନ ରହିଥାନ୍ତୁ ରହିଥାନ୍ତୁ ତୁ ଭଗବାନ ପାଠ ଗୁଡା ସବୁ ପଳେଇଲାଣି ସବୁ କୁଆଡେ ପାଠ ଗୁଡା ସବୁ ଥ୍ରୀ କଟିକି ଖାଲି ଜିରୋ ହେଇଯିବ ରହିଲୁନି କିଏ ତତେ ଆଣିଲା କହିଲେ ତତେ ପଳା ବୋଲି କହିଲେ କହିଲେ ତ ପଳା ବୋଲି ଆଉ ତୁ କମେଇ ଯିବୁ ପୁଣି ଆଉ ଯିବୁନି ମାମୁଁରୁ ମାମୁଁରୁ ଯିବୁ ଆହୁରି କେବେ ଯିବୁ କେବେ ଯିବୁ କହ ତୁ ଯେବେ ଯିବୁ କହ ସେବେ ଯିବୁ କେବେ ଯିବୁ ଏବେ ଯାଉନୁ ଯା ଯା ଏଠି ମୋ ଭାଇ ବାହାରିଲା ମୋତେ ଛାଡ଼ିକି ପଳେଇଲା ହଉ ବାଏ ଆଉ